ଜୀବନର ଏକ ବଡ଼ ସତ୍ୟ ହେଉଛି, ଯିଏ ବି ଏ ଦୁନିଆରେ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ। ସେ ମଣିଷ ହୁଅନ୍ତୁ କି ଜୀବଜନ୍ତୁ ହୁଅନ୍ତୁ ଅବା ଉଦ୍ଭିଦ, ମଣିଷର ମୃତ୍ୟୁ ପରେ ତା ପରିବାର ଲୋକେ ତାଙ୍କୁ ଶ୍ମଶାନରେ ପୋଡ଼ି ଦେଇଥାନ୍ତି କିମ୍ବା କବରରେ ପୋତି ଦେଇଥାନ୍ତି। କିନ୍ତୁ କେବେ ନିର୍ଜୀବ ବସ୍ତୁର ମୃତ୍ୟୁ ହେବା ଏବଂ ତାକୁ କବର ଦେବା କଥା ଶୁଣିଛନ୍ତି କି? ଇଂଲଣ୍ଡରେ ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ଜାହାଜମାନଙ୍କର ମୃତ୍ୟୁ ପରେ ବି କବର ଦିଆଯାଏ। ଏହି କାରଣରୁ ଏହି ସ୍ଥାନକୁ ଜାହାଜର କବର ସ୍ଥାନ ମଧ୍ୟ କୁହାଯାଏ। ଇଂଲଣ୍ଡର ଗ୍ଲୋସେଷ୍ଟର ସାୟର ସବର୍ଣ୍ଣ ନଦୀ ନିକଟରେ ପର୍ଟନ୍ ହାଉସ୍ ଅଛି, ଯାହା ଜାହାଜର କବର ସ୍ଥାନ ଭାବରେ ବେଶ୍ ପରିଚିତ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସ୍ଥାନରେ ଥିବା ସମସ୍ତ ଜାହାଜ ଏବେ ପଥରରେ ପରିଣତ ହୋଇଯାଇଛନ୍ତି। ପ୍ରାୟ 200 ବର୍ଷ ପୂର୍ବେ ସବର୍ଣ୍ଣ ନଦୀର ଏକ ଭାଗକୁ ପାର କରିବା ପାଇଁ ଗ୍ଲୋସେଷ୍ଟର ସାୟର ଓ ସାର୍ପନେସ୍ ନାମକ ଦୁଇଟି ଅଞ୍ଚଳ ମଧ୍ୟରେ ଏକ କେନାଲ ଖୋଳାଯାଇଥିଲା। 1827 ମସିହାରେ ଖୋଳାଯାଇଥିବା ଏହି କେନାଲର ମୋଟେଇ ପ୍ରାୟ 26 ମିଟର, ଗଭୀର ପ୍ରାୟ 5.5 ମିଟର ଥିଲା। ଏଥିରେ ପ୍ରାୟ 600 ଟନ୍ ଓଜନର ଜାହାଜ ରହିପାରୁଥିଲା। 1909 ମସିହାରେ ନଦୀର ସେହି କୂଳ ସମ୍ପୂର୍ଣ୍ଣ ଧୋଇ ହୋଇଗଲା। ଏହି ସମସ୍ୟାର ସମାଧାନ ପାଇଁ କେନାଲ ନିର୍ମାଣକାରୀ କମ୍ପାନୀର ମୁଖ୍ୟ ଇଞ୍ଜିନିୟର ଏକ ଯୋଜନା ପ୍ରସ୍ତୁତ କରିଥିଲେ। ପୁରୁଣା ଜାହାଜଗୁଡ଼ିକୁ ନଦୀକୂଳରେ ରଖିବା ପାଇଁ ସେ ପରାମର୍ଶ ଦେଇଥିଲେ, ଯାହାଦ୍ୱାରା କେନାଲ ଏବଂ ନଦୀ ମଧ୍ୟରେ ଥିବା ଛୋଟ ଜମିକୁ ବନ୍ୟା ପରିସ୍ଥିତିରୁ ରକ୍ଷା କରାଯାଇପାରିବ। ପରେ ସାର୍ପନେସ୍ ଡାକରୁ ଡର୍ଜନେ ପୁରୁଣା ଜାହାଜକୁ ଅଣାଗଲା ଏବଂ ଜାହାଜଗୁଡ଼ିକରେ ଛିଦ୍ର ତିଆରି କରାଯାଇଥିଲା, ଯାହାଦ୍ୱାରା ବନ୍ୟା ଜଳରେ ଆସୁଥିବା ମାଟି ଜାହାଜରେ ଜମା ହୋଇଯିବ ଏବଂ ଜାହାଜଗୁଡ଼ିକ ଭାରି ହୋଇଯିବ, ଫଳରେ ସେଗୁଡ଼ିକ ଜଳ ପ୍ରବାହକୁ ରୋକିବା ସହ ଭାସିଯିବେ ନାହିଁ। ଧୀରେ ଧୀରେ ଜାହାଜଗୁଡ଼ିକରେ ମାଟି ଜମି କଠିନ ହୋଇଗଲା। ଏବେ ବି ସେହି ଜାହାଜଗୁଡ଼ିକ ଦୀର୍ଘ ବର୍ଷ ଧରି ସେହି ସ୍ଥାନରେ ପଡ଼ି ରହିଛି। ସବର୍ଣ୍ଣ ନଦୀ କୂଳରେ ବର୍ତ୍ତମାନ ପ୍ରାୟ 80ଟି ଜାହାଜ ମୃତପ୍ରାୟ ଅବସ୍ଥାରେ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।